ଏହି ମେଲ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିଥିବ। ଏହାର ଅର୍ଥ କଣ ଚ୍ୟାନେଲ ଡିଲେଟ୍ ହୋଇଯିବ ନା ଚ୍ୟାନେଲ ଖୋଲିବା ବନ୍ଦ ହୋଇଯିବ ନା ମନିଟାଇଜେସନ କ୍ୟାନସଲ ହୋଇଯିବ। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚିନ୍ତ ଆସୁଥିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ମେଲର ଅର୍ଥ କଣ? ଏହା କଣ ପାଇଁ ଆସେ ଚାଲ ଜାଣିବା। ପ୍ରଥମେ ଏହି ମେଲରେ କଣ ଲେଖାଯାଇଛି ଓଡ଼ିଆରେ ଜାଣିବା। ଏହି ଇମେଲରେ ଆପଣଙ୍କୁ ବାର୍ଷିକ ସ୍ତରରେ ମନେ ପକାଇ ଦେବା ପାଇଁ ଅଛି ଯେ ଆପଣଙ୍କର ୟୁଟ୍ୟୁବ୍ ବ୍ୟବହାର ସେବାର ସର୍ତ୍ତାବଳୀ, ଟର୍ମସ୍ ଅଫ୍ ସର୍ଭିସ୍, ଗୋଷ୍ଠୀଗତ ନିର୍ଦ୍ଦେଶାବଳୀ, କମ୍ୟୁନିଟି ଗାଇଡଲାଇନ୍ସ ଏବଂ ଗୁଗୁଲର ଗୋପନୀୟତା ନୀତି ଗୁଗୁଲ୍ସ ପ୍ରାଇଭେସି ପଲିସି ଅଧୀନରେ ଅଛି। ଗୋଷ୍ଠୀଗତ ନିର୍ଦ୍ଦେଶାବଳୀ ଏହାର ଲକ୍ଷ୍ୟ ହେଉଛି ୟୁଟ୍ୟୁବକୁ ଏକ ନିରାପଦ ସମ୍ପ୍ରଦାୟ କରିବା। ଏହା ୟୁଟ୍ୟୁବରେ ଅନୁମତିପ୍ରାପ୍ତ ନଥିବା ବିଷୟବସ୍ତୁ କଣ୍ଟେଣ୍ଟ ରୂପରେଖ ବିଷୟରେ ବର୍ଣ୍ଣନା କରେ ଏବଂ ଭିଡ଼ିଓ, ମନ୍ତବ୍ୟ, କମେଣ୍ଟସ୍, ଲିଙ୍କ୍, ଥମ୍ବନେଲ୍ ସମେତ ସମସ୍ତ ବିଷୟବସ୍ତୁ ଉପରେ ଲାଗୁ ହୁଏ। ମୁଦ୍ରାକରଣ ମନେଟାଇଜେସନ୍ ଯେଉଁ ସ୍ରଷ୍ଟାମାନେ କ୍ରିଏଟର୍ସ ୟୁଟ୍ୟୁବରେ ମୁଦ୍ରାକରଣ କରିବାକୁ ଚାହାନ୍ତି ସେମାନଙ୍କୁ ମୁଦ୍ରାକରଣ ନୀତି ମନେଟାଇଜେସନ୍ ପଲିସିଜ୍ ମଧ୍ୟ ପାଳନ କରିବାକୁ ପଡ଼ିବ। ଭାରତୀୟ ଆଇନ ଅନୁପାଳନ ଏକ ମଧ୍ୟସ୍ଥ ଇଣ୍ଟରମିଡିଆରୀ ଭାବରେ ୟୁଟ୍ୟୁବ୍ ଆପଣଙ୍କୁ ଇଣ୍ଡିଆନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଟରମିଡିଆରୀ ଗାଇଡଲାଇନ୍ସ ଆଣ୍ଡ ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ନିୟମ 2021କୁ ମଧ୍ୟ ପାଳନ କରିବାକୁ ମନେ ପକାଇ ଦେଉଛି। ଏହି ସର୍ତ୍ତାବଳୀଗୁଡ଼ିକ ପାଳନ କରିବା ଦ୍ୱାରା ୟୁଟ୍ୟୁବର ନିରନ୍ତର ବ୍ୟବହାର ଏବଂ ପ୍ରବେଶ ବଜାୟ ରହିବ। ଏହି ନିୟମଗୁଡ଼ିକର ଉଲ୍ଲଂଘନ ହେଲେ ଆପଣଙ୍କ ଆକାଉଣ୍ଟର କିଛି ଅଂଶ କିମ୍ବା ସମ୍ପୂର୍ଣ୍ଣ ଆକାଉଣ୍ଟକୁ ଚେତାବନୀ, ୱାର୍ଣ୍ଣିଂସ୍ କିମ୍ବା ବନ୍ଦ କରିବା, ଟର୍ମିନେସନ୍ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହାର ଅର୍ଥ ହେଲା ୟୁଟ୍ୟୁବ ନିଜର ଆନୁଆଲ ପଲିସି, ଟର୍ମ ଆଣ୍ଡ କଣ୍ଡିସନ ବିଷୟରେ ଇନଫର୍ମ କରୁଛି କି ନେକ୍ସଟ ଇୟର ଠାରୁ କେଉଁ କେଉଁ ଟର୍ମ ଆଣ୍ଡ ପଲିସି ଆପ୍ଲାଇ ହେବାକୁ ଯାଉଛି। ସାଧାରଣତଃ ପ୍ରତ୍ୟେକ ବର୍ଷ ୟୁଟ୍ୟୁବ ନିଜର ଟର୍ମ ଆଣ୍ଡ କଣ୍ଡିସନ ଆଉ ପଲିସିରେ କିଛି କିଛି ଚେଞ୍ଜେସ୍ କରିଥାଏ। ଯେମିତି ପୂର୍ବ ବର୍ଷ ଏଆଇ ଉପରେ କିଛି ପଲିସି ଆସିଥିଲା, ଏ ବର୍ଷ ବି କିଛି ନୂଆ ପଲିସି ଆସିଛି। ନୂଆ ପଲିସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କର।